ଜୟ ଜଗନ୍ନାଥ। ଆଜି ମୁଁ ଦୁଇ ପ୍ରକାରର ଆଚାର ରେସିପି ନେଇକି ଆସିଛି। ଚାଲନ୍ତୁ, ଫାଷ୍ଟ ଆମ୍ବ ଆଚାର ରେସିପିଟା ଦେଖିନେବା। ଦେଖନ୍ତୁ, ସ୍କ୍ରିନରେ ଦେଖାଯାଉଥିବା ଭଳିଆ ଆମ୍ବ ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେବା। ତାପରେ ମୁଁ ଆକୁ ଗୋଟେ ଘଣ୍ଟା ପାଇଁ ଫ୍ୟାନରେ ଶୁଖେଇ ଦେଇଥିଲି। ଆପଣ ଚାହିଁଲେ ଖରାରେ ବି ଶୁଖେଇ ପାରିବେ, ଯେମିତି ସେଥିରେ ଟିକେ ବି ପାଣି ନ ରହିବ। ତାପରେ ଆମେ ଯେମିତି ଆଚାରରେ ଲୁଣ ଆଉ ହଳଦୀ ଏଡ୍ କରୁ, ଆଚାରର ଏମାଉଣ୍ଟ ଦେଖିକି, ସେମିତି ଆମେ ଲୁଣ ଓ ହଳଦୀ ଏଥିରେ ଏଡ୍ କରିନେବା। ତାପରେ ମୁଁ କିଛି ଅଦାକୁ ଚୋପା ଛଡ଼େଇ ତାକୁ କୋରିକି ନେଇ ନେଇଛି। ରସୁଣ ଚୋପା ଛଡ଼େଇ ତାକୁ ଗୋଟା ରଖିଛି। ଆପଣ ଚାହିଁଲେ ଅଦା ରସୁଣକୁ ଛେଚି କରିକି ବି ଦେଇପାରିବେ। ତାପରେ ମୁଁ କ'ଣ କରିଛି? ଗୋଟେ ଚାମଚ ସୋରିଷ ତେଲ ଗୋଳେଇକି ମସଲା ପ୍ରସ୍ତୁତ ହେଲା ପର୍ଯ୍ୟନ୍ତ ତାକୁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ି ଦେଇଛି। ତାପରେ ସ୍କ୍ରିନରେ ଦେଖାଯାଉଥିବା ମସଲା ସବୁ ମୁଁ ନେଇଛି, ଗୋଟା ମସଲା ସବୁ। ତାକୁ ଟିକେ ସମୟ ଖରାରେ ବା ତାୱାରେ ଗରମ କରି ଦରଦରା କରି ଗୁଣ୍ଡ କରିନେବା। ଗୁଣ୍ଡ କରିସାରିଲା ପରେ ତାକୁ ଏଇ ଯେଉଁ ରଖିଥିଲେ ଆମେ କାଟି କରିକି ଆମ୍ବ ଆଉ କଞ୍ଚା ଲଙ୍କା, ସେଥିରେ ଏଡ୍ କରିବା। ତାପରେ ଦେଖନ୍ତୁ, ମେଥି, ଜୁଆଣି, କଳା ଜିରା ଆଉ ହେଙ୍ଗୁ ପାଉଡର ଏସବୁ ମୁଁ ଦେଇଛି। ମେଥି ଆଉ ଜୁଆଣି ଏସବୁ ଗୋଟା ଦେଲେ କ'ଣ ହୁଏ, ତାର ବାସ୍ନା ଭଲ ହୁଏ। ଗ୍ରାଇଣ୍ଡ କରିଦେଲେ ଟିକେ କଡ଼ା କଡ଼ବା ବାଲା ତାର ଫ୍ଲେଭରଟା ଆସିଯିବ। ଗୋଟା ହିଁ ରଖିବେ। ତାପରେ ଭୃସୁଙ୍ଗ ପତ୍ରକୁ ବି ଧୋଇକି ତାକୁ ବି ଯେମିତି ପାଣି ନ ରହିବ, ସେମିତି ତାକୁ ବି ଶୁଖେଇ ନେଇଛି। ତାପରେ ତାକୁ ବି ଚିରିକି ବା କାଟିକି ଯେମିତି ହେଲେ ଆପଣ ତାକୁ ବି ଏଥିରେ ଏଡ୍ କରିଦିଅନ୍ତୁ। ଏ ସବୁକୁ ଏଡ୍ କଲା ପରେ ଆମେ କ'ଣ କରିବା? ବହୁତ ସାରା ତେଲ। ଆଚାର ମାନେ ତ ଅଧିକା ତେଲ ନା। ଯେତିକି ତେଲ ଦେବେ, ସେତେ ଭଲ ଆଚାରଟା ରହିବ। ତ ଅଧିକା ତେଲ ଟିକେ ଦେଇକି ତାକୁ ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଥିରେ ଆମେ ଯେମିତି ତରକାରୀରେ ଛୁଙ୍କ ପକଉ ନା, ଚଟଣିରେ, ତରକାରୀରେ, ସେମିତି ଗୋଟେ ଛୁଙ୍କ ଏଡ୍ କରିବା ଏଥିରେ। ତ ମୁଁ କ'ଣ କରିଛି? ତେଲଟାକୁ ଗରମ କରିକି ବାହାରକୁ ବାହାର କରି ଆଣିଛି। ତାପରେ ପଞ୍ଚଫୁଟଣରେ ପକେଇକି, ଯେମିତି ପଞ୍ଚଫୁଟଣଟା ଜଳିବନି ଆଉ, ସେମିତି ପୁରା ଗରମ ଗରମ ଏଇଥିରେ ଯେଉଁ ବନେଇକି ରଖିଥିଲି ଆଚାର, ସେଇଥିରେ ତାକୁ ଢାଳିଦେଲି। ତାପରେ ଟିକେ ସମୟ ତାକୁ ଛାଡ଼ିଦେଲି। ତାପରେ ତାକୁ ଗୋଳେଇ ନେଲି ଭଲସେ। ଭଲସେ ଗୋଳେଇ ନେଇ ସାରିଲା ପରେ, ଟିକେ ଟିକେ ଉଷୁମ ଥିବ ଜଷ୍ଟ, ସେଥିରେ ଗୋଟେ ଚାମଚ, ଯେଉଁ ଚାମଚରେ ମୁଁ ଗୋଳଉଛି ତରକାରୀ ଯେଉଁଥିରେ ଆମେ ବାଢ଼ୁ, ସେଇ ବଡ଼ ଚାମଚ, ଗୋଟେ ବଡ଼ ଚାମଚ ଭିନେଗାର ସେଇଥିରେ ମୁଁ ଏଡ୍ କଲି। ଭିନେଗାର ଏଡ୍ କରିକି ତାକୁ ଭଲସେ ଗୋଳେଇ ନେଲି। ୟାକୁ ଚାହିଁଲେ ଆପଣ ଏମିତି ବି କଣ୍ଟେନରରେ ଷ୍ଟୋର କରିକି ରଖିପାରିବେ। ନହେଲେ ଯଦି ଗୋଟେ ଦୁଇ ଦିନ ଖରା ଦେଇ ଦେଉଛନ୍ତି, ତାହେଲେ ତାର ସେଲ୍ଫ ଲାଇଫ୍ ଆହୁରି ବଢ଼ିଯିବ। ବହୁତ ହି ଟେଷ୍ଟି ଲାଗେ ଏ ଆଚାରଟା। ଥରେ ନିଶ୍ଚୟ ବନାନ୍ତୁ। ଆଉ ଆପଣଙ୍କୁ ଯଦି ଅଧିକା କଲର୍ ଦରକାର ନା, ତାହେଲେ ଆପଣ କାଶ୍ମୀରୀ ରେଡ୍ ଚିଲି ପାଉଡର ଦେଇପାରିବେ ଏଥିରେ। ମୁଁ ଦେଇନାହିଁ। ଆମେ ଯେତିକି କଞ୍ଚା ଲଙ୍କାର ଯେତିକି ରାଗ, ଆମକୁ ସେତିକିରେ ହିଁ ଭଲ ଲାଗୁଛି। ଆପଣ ଚାହିଁଲେ ଏଥିରେ ଯେତିକି ଲଙ୍କା ଦରକାର, ଆପଣଙ୍କର ଲଙ୍କା ହିସାବରେ ଦେଇପାରିବେ। ସେକେଣ୍ଡଟା ମୁଁ ଆପଣଙ୍କୁ ଲଙ୍କା ଆଚାର ରେସିପି ଦେଖାଉଛି। ଇନଷ୍ଟାଣ୍ଟ ତିଆରି ହେଉଛି। ଦେଖନ୍ତୁ, ଏମିତି ଲଙ୍କା ଗୁଡ଼ାକ ମୁଁ ଚିରି କରିକି ନେଇଛି। ଆପଣ ଚାହିଁଲେ ତାକୁ ଛୋଟ ଛୋଟ କାଟିକି ବି ନେଇପାରିବେ। ମୁଁ ରେଡ୍ କଲର୍ର କଞ୍ଚା ଲଙ୍କା ନେଇଛି, ଆପଣ ଗ୍ରୀନ୍ କଲର୍ କଞ୍ଚା ଲଙ୍କା ବି ନେଇପାରିବେ। ଏଥିରେ ଲୁଣ ଏଡ୍ କରିଦେବା। ଆଉ ଦେଖନ୍ତୁ, ଲେମ୍ବୁ ରସଟା ଟିକେ ଅଧିକା ଲେମ୍ବୁ ରସ, ଯେମିତି ସେଟା ଭଲସେ ଭିଜିବ ଲଙ୍କା ସହିତ, ସେମିତି ରଖିକି ମୁଁ ଆକୁ ଗୋଟେ ରାତି ପୁରା ଭଲସେ ରଖିଦେଇଥିଲି। ବାକି ଶୁକେଇବାଟା ମୁଁ ଫଟୋ ଉଠେଇ ନାହିଁ। ଆକୁ ମୁଁ ଖରାରେ, ଦେଖନ୍ତୁ, ପୁରା ଶୁକେଇ ଆଣିଛି, ଯେମିତି ତାର ରସ ଟିକେ ବି ରହିନାହିଁ। ଆପଣଙ୍କର ଯଦି ଟିକେ ଟିକେ ରସ ରହିଯାଉଛି ଲେମ୍ବୁ ରସ, ସେଥିରେ ବି କିଛି ଅସୁବିଧା ନାହିଁ। ତାପରେ ମାତ୍ର ଦୁଇଟା ମସଲା ଏଥିରେ ଦରକାର, ଜିରା ଆଉ ସୋରିଷ। ଏଇ ଦୁଇଟା ମସଲାକୁ ଆପଣ ତାୱାରେ ଟିକେ ହାଲକା ଉଷୁମ କରିନିଅନ୍ତୁ କି ଖରାରେ ଟିକେ ସମୟ ରଖିଦିଅନ୍ତୁ। ତାପରେ ତାକୁ ଦରଦରା ପିସିକି ଏଇଥିରେ ପକେଇଦେବେ ଆଉ ତେଲଟା ଅଧିକା ଦେବେ। ପୁରା ସିମ୍ପଲ ପ୍ରୋସେସ, ବନେଇବା ଭାରି ଇଜି। ତାକୁ ଗୋଳେଇ ଦେଲେ, ଟିକେ ବିଟ୍ ଲୁଣ ଆଉ ସେଥିରେ ଅଧିକା ପକେଇବେ। ବିଟ୍ ଲୁଣଟା ଟିକେ ତାର ସ୍ୱାଦଟା ବଢ଼େଇଥାଏ। ଆପଣ ଲୁଣ ଦେଖିକି କେତେ ଲୁଣ ଦେଇଛନ୍ତି, ସେଇ ହିସାବରେ ବିଟ୍ ଲୁଣଟା ଆଡ୍ କରିବେ। ବିଟ୍ ଲୁଣ ଆଡ୍ କରିସାରିଲା ପରେ ବାସ୍ ଆକୁ ଗୋଳେଇ ନେବେ। ଆପଣ ଚାହିଁଲେ ଗୋଟେ ଦିନ ଆକୁ ଖରାରେ ଦେଇଦେବେ। ଖରାରେ ଦେଇଦେଲେ ସେଟା ଆଉ ଟିକେ ସଫ୍ଟ ହେଇଯାଏ, ଭଲ ଲାଗେ। ଯଦି ନ ଦେଇ ପାରୁଛନ୍ତି, କିଛି ଅସୁବିଧା ନାହିଁ। ଲେମ୍ବୁ ରସ ତ ପ୍ରିଜରଭେଟିଭର କାମ କରେ। ଲେମ୍ବୁ ରସ, ଲୁଣ, ତାକୁ ଏମିତି କଣ୍ଟେନରରେ ଭର୍ତ୍ତି କରନ୍ତୁ। 2-3 ଦିନ ପରେ ଇଏ ବି ଆପଣଙ୍କର ଖାଇବା ପାଇଁ ରେଡି ହେଇଗଲା। ଦୁଇଟା ଯାକ ଆଚାର 2ରୁ 3 ଦିନ ମଧ୍ୟରେ ରେଡି ହେଇଯାଉଛି। ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ।